ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଏକା ସାଙ୍ଗରେ ବିଧବା ହୋଇଛନ୍ତି 38 ଜଣ ସ୍ତ୍ରୀ। ନିଶ୍ଚିତ ଭାବରେ ଆପଣଙ୍କୁ କଥାଟା ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଆଶ୍ଚର୍ଯ୍ୟ ଲାଗିଲେ ବି ସତ। କାରଣ ଆପଣ ଜାଣିଥିବେ ବର୍ତ୍ତମାନ ସର୍ବବୃହତ ପରିବାର ଭିତରେ ବିଶ୍ୱର ଯେଉଁ ଅନ୍ୟତମ ବଡ଼ ପରିବାର ରହିଛନ୍ତି, ସର୍ବବୃହତ ପରିବାର କଥା ଆମେ କହିପାରିବା, ଏହି ବ୍ୟକ୍ତି ହେଉଛନ୍ତି ସବୁଠାରୁ ଅନ୍ୟତମ, ଯାହାଙ୍କର 38 ଜଣ ସ୍ତ୍ରୀ ଅଛନ୍ତି, 99 ଜଣ ପୁଅ ଝିଅ ଅଛନ୍ତି ଓ 33 ଜଣ ନାତିନାତୁଣୀ ଅଛନ୍ତି। କିଛି ଅଣନାତିନାତୁଣୀ ମଧ୍ୟ ଅଛନ୍ତି। ନିଶ୍ଚିତ ଭାବରେ ଆମେ କହିପାରିବା ଏହି ଯେଉଁ ଲୋକ ଜଣଙ୍କ ରହିଛନ୍ତି ମିଜୋରାମ ବାସିନ୍ଦା ଜିଉନା ଚାନା, ସିଏ ହିଁ 76 ବୟସରେ ହିଁ ପରଲୋକ ହୋଇଛି। ତାଙ୍କର ମୃତ୍ୟୁ ଘଟିଛି ଦୁର୍ଭାଗ୍ୟକୁ, ଯେଉଁଥିପାଇଁ ତାଙ୍କର ଯେଉଁ 38 ଜଣ ପତ୍ନୀ ଅଛନ୍ତି ସେ ବିଧବା ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ଯେଉଁ ଜୁରାମଥାଙ୍କ ଟ୍ୱିଟ୍ କରି ଜିଉନାଙ୍କ ମୃତ୍ୟୁ ଖବର ଜଣାଇଛନ୍ତି। କାରଣ ଜିଓନା ଥିଲେ ମିଜୋରାମ ରାଜଧାନୀ ଆଇଜଲ ଠାରୁ 100 କିଲୋମିଟର ଦକ୍ଷିଣକୁ ଅବସ୍ଥିତ ବାକ୍ତଙ୍ଗ ଗ୍ରାମର ବାସିନ୍ଦା। 1945 ଜୁଲାଇ 21ରେ ତାଙ୍କର ଜନ୍ମ ହୋଇଥିଲା। 17 ବର୍ଷ ବୟସରେ ସେ ପ୍ରଥମ ପତ୍ନୀ ଜାତିଆଙ୍କୁ ବିବାହ କରିଥିଲେ, ଯିଏ ଜିଓନାଙ୍କ ଠାରୁ ବୟସରେ 3 ବର୍ଷ ବଡ଼ ଥିଲେ। ତାପରେ ସେ ଆଉ ଜଣଙ୍କୁ ବିବାହ କଲେ। ଏମିତି ଜଣଙ୍କ ପରେ ବିବାହ କରି ତାଙ୍କର ପରିବାର ସଂଖ୍ୟା ବଢ଼ି ଚାଲିଲା। ପରିବାରର ସମସ୍ତ ସଦସ୍ୟଙ୍କୁ ଏକତ୍ର ଗୋଟିଏ ସ୍ଥାନରେ ରଖିବାକୁ ସେ ଏକ 4 ମହଲା କୋଠା ତିଆରି କରିଥିଲେ। ତାଙ୍କ ଘରର ନାମ ଛୁଆନ୍ଥାର ରନ୍, ଅର୍ଥାତ୍ ନୂଆ ପିଢ଼ିଙ୍କ ଘର, ଏବଂ ଏହା ମିଜୋରାମର ପାର୍ବତ୍ୟାଞ୍ଚଳ ବାକ୍ତଙ୍ଗ ଗ୍ରାମରେ ଅବସ୍ଥିତ। ଜିଓନା ଯେଉଁ ଧାର୍ମିକ ସମୁଦାୟର ଥିଲେ, ଉକ୍ତ ସମୁଦାୟର ଆଉ ପ୍ରାୟ 400 ଲୋକ ଅଛନ୍ତି। ଏକଦା ଜିଓନ କହିଥିଲେ ଯେ ସେ ତାଙ୍କ ଧାର୍ମିକ ସମୁଦାୟ ଲୋକ ସଂଖ୍ୟା ବୃଦ୍ଧି କରିବାକୁ ଜଣକ ପରେ ଜଣକୁ ବିବାହ କରିଚାଲିଲେ ଓ ଦରକାର ପଡ଼ିଲେ ଆମେରିକା ଯାଇ ମଧ୍ୟ ବିବାହ କରିବେ। ଏପରି ସେ କହିଥିଲେ କି ସାମ୍ବାଦିକ ନିକଟରେ ପ୍ରକାଶ କରିଥିଲେ ଯେ ଜଣେ ପୁଅ କହିଥିଲେ ଚାନାଙ୍କ ଜେଜେବାପା ମଧ୍ୟ ଏକାଧିକ ଯୁବତୀଙ୍କୁ ବିବାହ କରିଥିଲେ। ସେ ତାଙ୍କ ଗ୍ରାମର ଦରିଦ୍ର ମହିଳାମାନଙ୍କୁ ବିବାହ କରୁଥିଲେ, କାରଣ ସେମାନଙ୍କୁ ସେ ଦୁଇ ଓଳି ପେଟ ପୁରା ଖାଇବାକୁ ଦେଇପାରିବେ। ନିଶ୍ଚିତ ଭାବରେ ଆମେ କହିପାରିବା, କାରଣ 38 ଜଣ ପତ୍ନୀ, 99 ଜଣ ପୁଅ ଝିଅକୁ ଛାଡ଼ି ଚାଲିଯାଇଛନ୍ତି ସବୁଠାରୁ ବଡ଼ ପରିବାର କହିବା ଆମେ ସର୍ବବୃହତ ପରିବାର ମଧ୍ୟରୁ ଇଏ ବି ଜଣେ ସର୍ବବୃହତ ପରିବାର, ଯେଉଁଠି ତାଙ୍କର ଗାର୍ଡିଆନ୍ ପଳେଇଯାଇଛନ୍ତି, ସ୍ତ୍ରୀମାନଙ୍କର 38 ଜଣ ସ୍ତ୍ରୀମାନଙ୍କର ସ୍ୱାମୀ ବି ପଳେଇଯାଇଛନ୍ତି, 99 ଜଣ ପୁଅ ଝିଅଙ୍କର ବାପା ବି ପଳେଇଯାଇଛନ୍ତି, ଆଉ 33 ଜଣ ନାତିନାତୁଣୀଙ୍କର ତାଙ୍କର ଯାହା ମାନେ ଜେଜେବାପା ଆମେ କହିପାରିବା ସିଏ ବି ଚାଲିଯାଇଛନ୍ତି। ନିଶ୍ଚିତ ଭାବରେ ଆମେ କହିପାରିବା ବହୁତ ଦୁଃଖଦ କଥା, କାରଣ ଏତେ ବଡ଼ ପରିବାରକୁ ସେ ମ୍ୟାନେଜ୍ କରିକି ରଖିଥିଲେ, ଯେଉଁଥିପାଇଁ ସେ ମାନେ ତାଙ୍କ ପାଇଁ ବି ଘର ତିଆରି କରିଥିଲେ। ନିଶ୍ଚିତ ଭାବରେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ବି ସତ, ତା ସହିତ ଇଣ୍ଟରେଷ୍ଟ ବି ଲାଗୁଥିବ। ଆଶା କରୁଛି ଏ ବିଷୟରେ ଆପଣଙ୍କର କ'ଣ କହିବାର ଅଛି ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।